हेलो स्टूडेंट्स, वेलकम टू ई ट्यूशन। शिक्षा एक सुंदर भविष्य पाए। आज मुझ तुम मानक दशम श्रेणी भौतिक विज्ञान तृतीय अध्याय जार ना हेउची धातु और अधातु पार्ट थ्री पढ़ाक जाऊँ। आम पूर्व पार्ट्रे पढ़ी जे केमी अधातु बा धातु मानकर केमी निष्कासन होातु मान जाचे आम खनिज पिंड पाइलु धातु धातु मानकर केमी निष्कासन हो पुणी से धातु मानक भितर किछिटी अच्छी जोटा कि होची अधिक प्रतिक्रियाशील कोटा मध्यम प्रतिक्रियाशील आउ कोटा कम प्रतिक्रियाशील। तो आज आम पढ़ा मध्यम प्रतिक्रियाशील धातु मानकर निष्कासन विषय चल आरंभ करवा। जेमती मु आगर कही जे कौन जे आम एटा पढ़ी पृथ्वी केमी आम धातुपिंड पाचु से केमी अलग करुचु आमर कौन गैंग को अलग करुचु ए सब विषय आम पढ़ी। तो आज आम चल पढ़ा जे केमी मध्यम क्रम सक्रिय धातु निष्कासन कराए। देख मध्यम सक्रिय क्रम धातुगुड़िक जथा लुहा जिंक लेड कपर ए सब कु कौन कराए ना साधारण सल्फाइड किंबा कार्बोनेट रूप से प्रकृति आम पाई। धातु को तार सल्फाइड और कार्बोनेट अपेक्षा ऑक्साइड रू पाइबा सहज तेणु विजारण पूर्वर धातव सल्फाइड वो कार्बोनेट को धातव ऑक्साइड रे रूपांतरित करा उचित। सल्फाइड धातु पिंड रे ऑक्साइड रे परिणत करबा को हेले एहाकु जथेष्ट परिमाण रे वायु रे उपस्थिति रे अधिक परिमाण रे उत्तप्त करबा को हेबो। एही प्रणाली रे कोन कह जाय को रोस्टिंग बोली कहा जाय। सीमित परिमाण रे वायु रे कार्बोनेट धातु पिंड को उत्तप्त करी ऑक्साइड रे परिणत करा जाए। एही प्रणाली को कैल्सिनेशन कैल्सिनेशन बोली कहा जाए। कौन कहा जाए कैल्सिनेशन बोली कहा जाए माने कार्बोनेट को नेकी एतड़ मिसेई के रिएक्ट करी के ताको रिफाइन करा जाए ताको कौन कहा जाए कैल्सिनेशन बोली कहा जाए। जिंक धातु पिंड रे समिति कौन कर जाए जे रोस्टिंग एवं कैल्सिनेशन रासायनिक प्रतिक्रिया रे निम्न प्रकार रे दर्शा जाय छी। तुम्हें बही रे भी देखथबे देख तुम्हें नेलो जिंक नेलो यहाँ हूँ धातु पिंड ओरटा जेड एन एसटा हूँ ओरटा से कौन है ना ऑक्साइड जिते मिसिकी रिएक्ट कला से कौन जेनरेट है जेड एन ओ प्लस टू एसओ बाहर देखु थो सलीड आउ गैस केमी अलग अलग होसोटा हूँ गैस तो सी बाहरी गला। तापर कौन है ना कैल्सिनेशन प्रक्रिया है जेड एन सीओ टू अच्छी से सलीड अच्छी जदि कैल्सिनेशन प्रक्रिय आम काढ़ कौन बाहर से जेड एन ओ प्लस सीओ टू तेल रोस्टिंग प्रक्रिया और कैल्सिनेशन प्रक्रिया दुटा बुझीपार। यापर धातव ऑक्साइड कार्बन परी उपयुक्त विजारक द्वारा उपयोगी धातु को विजारित होता है। उदाहरण स्वरूप जितेबाला जिंक ऑक्साइड रु कार्बन सहित उत्तप्त कराए ता धातव जिंक को विजारित हुए जेड एन ओ जमी सी सांगे रिएक्ट करके कौन होगा जिंक आउ कार्बन डाइऑक्साइड सॉरी कार्बन ऑक्साइड बाहर प्रथम कार्बन मोनोक्साइड सीओ इज कार्बन मोनोक्साइड मोनो माने वन सो गोटे ओ अच्छे माने मोनोक्साइड। प्रथम अध्याय रे तुम्हें माने जारण विषय पढ़ी विजारण विषय पढ़ी ये सब विषय पढ़ी जो लिखाई मुझे रिपीट करूनी तुमको खाली कही दूसरी केमी तार रिएक्शन गुड़ाक सब हो तुम्हें सेमती आ गोटे जमी सोडियम कैल्सियम एल्युमिनियम ये सब गुड़िक विजारक रूपे व्यवहार करें जाने कारण से कम प्रतिक्रियाशील धातु को से मानकर जौगिक अपसारण करते। उदाहरण स्वरूप जितेबाला मांगानीज डाइऑक्साइड को जितेबाला आलुमिनियम गुंड सह आम उत्तप्त करके ये देखु गोटे तले दि जाइए मांगानीज डाइऑक्साइड को जितेबाला आलुमिनियम सॉलिड सांगे रिएक्शन करुच्ची कौन बाहर से एम एन प्लस ए एल टू ओ थ्री आउ ताप बाहर विजारण हो बुझीगला। तो ताको कौन कह मानने ये प्रोसेस रे हमें कौन करिपर विस्थापन प्रतिक्रिया अति मात्रा ताप उत्पादी अटे उत्पन्न होता तापर परिमाण एत अधिक जे धातु गुड़िक तरल अवस्था सृष्टि वास्तव में फेरिक ऑक्साइड एफई टू ओ थ्री आलुमिनियम सह प्रतिक्रिया रेलधारण गुड़िकर जोड़े साय करते। तुम देख रेलधारण गुड़िक जो थाए ट्रेन पटरी को कमी जोड़े साय प्रक्रिय हिं दे सीएताप से निर्गत हुए जे सी मेटलटा को कौन कर दिए तरल दिए तो व्यवहृत हुए जहाँफल कौन हुए कि एफई टू ओ थ्री प्लस ए एल आलुमिनियम जब मिस रिएक्शन में कौन रही है टू एफई प्लस ए एल टू ओ थ्री आउ ताप भी आउ एत मात्रा ताप बाहर ताको मेल्ट कर दिए किसी समय पर सुखीगला जॉइंट हो जाए।
ସେମିତି ହୁଏ। ତାପରେ ଚାଲ ନେକ୍ସଟ ସ୍ଲାଇଡ଼କୁ ଯିବା। ଏକ୍ସଟ୍ରାକ୍ଟିଙ୍ଗ ମେଟାଲ ଟୁୱାର୍ଡସ୍ ଦ ଟପ୍ ଅଫ୍ ଦ ଆକ୍ଟିଭିଟି ସିରିଜ୍, ମାନେ ଅଧିକ ସକ୍ରିୟତା କ୍ରମର ଧାତବ ନିଷ୍କାସନ କେମିତି ହୁଏ, କମ୍ ସକ୍ରିୟ, ମଧ୍ୟମ ଧରଣର ସକ୍ରିୟ ବିଷୟରେ, ଅଧିକ ସକ୍ରିୟ ବିଷୟରେ ଜାଣିବା। ପ୍ରତିକ୍ରିୟାଶୀଳତା କ୍ରମର ଉର୍ଦ୍ଧ୍ୱରେ ଥିବା ଧାତୁଗୁଡ଼ିକ ଅତ୍ୟଧିକ ପ୍ରତିକ୍ରିୟାଶୀଳ ଅଟେ, କାର୍ବନ ସହ ଉତ୍ତପ୍ତ କରି ସେଗୁଡ଼ିକ ସମସ୍ତଙ୍କ ଯୌଗିକରୁ ପାଇପାରିବା ନାହିଁ। ତ ତାପରେ କ'ଣ ହେବ ନା, ଯେତେବେଳେ କାର୍ବନ, ସୋଡ଼ିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ, ଆଲୁମିନିୟମ ଇତ୍ୟାଦି ଅକ୍ସାଇଡ଼ ଗୁଡ଼ିକରୁ ଧାତୁ ନିଷ୍କାସନ ପାଇଁ କ'ଣ ବିଜାରଣ କରିପାରିବା ନାହିଁ, ଏହା କାରଣ ଏହି ଧାତୁଗୁଡ଼ିକ କାର୍ବନ ଅପେକ୍ଷା ଅକ୍ସିଜେନ୍ ପ୍ରତି ରାସାୟନିକ ଆକର୍ଷଣ ଅଧିକ। ଏହି ଧାତୁଗୁଡ଼ିକ ବୈଦ୍ୟୁତିକ ବିଜାରଣ ଦ୍ୱାରା ମିଳିଥାଏ। ଉଦାହରଣ ସ୍ୱରୂପ ଯେମିତି ସୋଡ଼ିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ, ସେମାନଙ୍କୁ କ'ଣ କରିବା ନା ତରଳ କ୍ଲୋରାଇଡ଼ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ମିଳିଥାଏ। ଧାତୁଗୁଡ଼ିକ କ୍ୟାଥୋଡ଼, ଯେଉଁଟା ହେଉଛି ବିଦ୍ୟୁତାତ୍ମକ ଇଲେକ୍ଟ୍ରୋଡ଼ରେ ଜମା ହେଲା ବେଳେ କ୍ଲୋରିନ ଏନୋଡ଼, ଯେଉଁଟା ଏନୋଡ଼ ମାନେ ହେଉଛି ଜାଣିଛ ଯୁକ୍ତାତ୍ମକ ଇଲେକ୍ଟ୍ରୋଡ଼ରେ ନିର୍ଗତ ହୋଇଥାଏ। ଏଇଠି ଗୋଟେ ଦେଖିବ ତୁମକୁ ଦେଇଛି ଏନ୍ଏରେ, ଯଦି ଆମେ ଇକୁ ଆମେ ସେଠି ରିଏକ୍ସନ୍ଟାକୁ ମୁଁ କ'ଣ କରୁଛି ନା ଇକ୍ୱଲ୍ସ ଟୁ ଦେଇଦେଇଛି ଇକ୍ୱେସନ୍ର ଇଏଟାକୁ। ତ ଦେଖ କ'ଣ ହେଉଛି, ଏନ୍ ଏ ସାଙ୍ଗରେ ଯଦି ଗୋଟେ ଇଲେକ୍ଟ୍ରୋନ ମିଶୁଛି ଏନ୍ ଏ ପ୍ଲସ୍ ହେବ, ସେମିତି ଦୁଇଟା ସିଏଲ୍କୁ ଯଦି ଅଛି ନେଗେଟିଭ୍ ଅଛି, ମୁଁ ଯଦି ଅଲଗା କରିଦେବି ତୁମକୁ ଯେମିତି କହିଲି କେ ଯେ କେ ଏଲ୍ ଏମ୍ ଏନ୍ ଅଛି, ତିନିଟା ଚାରିଟା ଅଛି ଆମର କ'ଣ ଯେଉଁ ଇଲେକ୍ଟ୍ରୋନ ମାନଙ୍କର ଅର୍ବିଟ୍ ଅଛି, ସେ ଅର୍ବିଟ୍ରୁ ଯେତେବେଳେ ଗୋଟେ ଗୋଟେ ଇଲେକ୍ଟ୍ରୋନ ବଣ୍ଡିଂ କରୁଛି ସେ କ'ଣ ହେବ ନା ଏଠି ଏନ୍ରୁ ଗୋଟେ ବାହାରି ଗଲା, ଯେତେବେଳେ ତୁମକୁ କହିଲି ଏନ୍ ଏ ହେଲା, ଏନ୍ ଏ ପ୍ଲସ୍ ହେଇକି ରହିବ। ତା'ପରେ ଟୁ ସି ଏଲ୍ ଯେତେବେଳେ ରହୁଛି ସେଠୁ ସେମିତି ଦୁଇଟି ମୁଁ ଯଦି ଇଲେକ୍ଟ୍ରୋନକୁ ଅଲଗା କରିଦେବି ତାହେଲେ କ'ଣ ହେବ, ସି ଏଲ୍ ଟୁ ଖାଲି ରହିବ। ତୁମକୁ ଆଗରୁ ବି ଏଇ ବିଷୟଟାରେ ମୁଁ କହିଥିଲି ଯେ ଏନ୍ ଏ ଏନ୍ ଏ ହେଉଛି ତା'ର କେ ସେଲ୍ରେ ଦୁଇଟି ରହିବ, ଏଲ୍ ସେଲ୍ରେ ଆଠଟି ଇଲେକ୍ଟ୍ରୋନ ରହିବ, ଆଉ ଗୋଟେ ଇଲେକ୍ଟ୍ରୋନ ଅଲଗା ରହୁଛି ଏମ୍ ସେଲ୍ରେ ରହୁଛି, ତ ଏମ୍ ସେଲ୍ ଇଲେକ୍ଟ୍ରୋନଟାକୁ ମୁଁ ଅଲଗା କରିଦେଲି। ସେମିତି ସି ଏଲ୍ ସି ଏଲ୍ରେ କ'ଣ ହେବ ନା ସି ଏଲ୍ କ୍ଲୋରିନ୍ରେ ତା'ର 17 ତା'ର ଟୋଟାଲ୍ ପାରମାଣବିକ କ୍ରମାଙ୍କ, ଯେଉଁଟାରେ କି 2 ରହୁଛି କେ ସେଲ୍ରେ ଆଉ 8 ରହୁଛି ଏଲ୍ ସେଲ୍ରେ ଆଉ ଏମ୍ରେ ରହୁଛି 7। ହଁ, ତ ମୁଁ କ'ଣ କଲି କି ସେ 7 ଯେଉଁଠି ରହୁଛି ସେଠି 9 ରହିପାରିବ, ମୁଁ 2 କ'ଣ କଲି ମିଶାଇଦେଲି ସେଠି ଆଣିକି। ଦେଖ ଏଠି ମିଶାଇ ଦେଇଛି ଏମ୍ ସେଲ୍ରେ ମିଶାଇ ଦେଇଛି, ବୁଝିହେଲା। ତା'ପରେ ଦେଖ ଯିବା ଧାତୁର ପରିଷ୍କରଣ ବିଷୟରେ ଦେଖିବା। ପୂର୍ବରୁ ବର୍ଣ୍ଣିତ ହୋଇଥିବା, ଏଇଟା ସ୍ପେଲିଂ ଭୁଲ ହେଇଯାଇଛି, ଦେଖିବନି ଏଇଟା, ବର୍ଣ୍ଣିତ ହୋଇଥିବା ପୂର୍ବରୁ ବର୍ଣ୍ଣିତ ହୋଇଥିବା ବିଭିନ୍ନ ବିଜାରଣ ପ୍ରଣାଳୀରେ ଉତ୍ପନ୍ନ ହୋଇଥିବା ଧାତୁଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବିଶୁଦ୍ଧ ନୁହନ୍ତି, ସେଗୁଡ଼ିକ ଅପଦ୍ରବ ସହ ମିଶିକରି ରହିଥାଏ। ବିଶୁଦ୍ଧ ଧାତୁ ପାଇବା ପାଇଁ ଅପଦ୍ରବ ଗୁଡ଼ିକ ବାହାର କରିବାକୁ ହୁଏ, ଅଶୁଦ୍ଧ ଧାତୁକୁ ଶୁଦ୍ଧ କରିବା ପାଇଁ ବୈଦ୍ୟୁତିକ ପରିଷ୍କରଣ ପ୍ରଣାଳୀ ବହୁଳ ମାତ୍ରାରେ ବ୍ୟବହାର କରାଯାଏ। ବୈଦ୍ୟୁତିକ ବିଶୋଧନ କେମିତି ହୁଏ, ଆମେ ତ ବୈଦ୍ୟୁତିକ ବିଶୋଧନ ବିଷୟରେ ଦେଖିଲେ କେମିତି ହେଉଛି, ଅଧିକାଂଶ ଧାତୁ ଯେମିତି କପର, ଜିଙ୍କ, ଟିନ୍, ନିକେଲ ଏଇସବୁ ପ୍ରଣାଳୀରେ ହୁଏ। କ'ଣ କରାଯାଏ ନା ଗୋଟେ କ୍ୟାଥୋଡ଼ର ରଡ଼ ରଖାଯାଏ, ଗୋଟେ ଆନୋଡ଼ର ରଡ଼ ରଖାଯାଏ। ମୁଁ ତୁମକୁ ଯେମିତି ଏଇଠି କହିଲି ଯେ ଯେଉଁଟା ହେଉଛି ଆମର ଏଇଠି ପଢ଼ାଉଥିଲି, ତ କ'ଣ ହେଲା ନା ଧାତୁର ଗୋଟେ କ୍ୟାଥୋଡ଼ ରହିଲା ଆଉ ଗୋଟେ କ୍ଲୋରିନ୍ର ଆନୋଡ଼ ରହିଲା, ହେଲା ଧାତୁଗୁଡ଼ିକ ଗୋଟେ କ୍ୟାଥୋଡ଼ ଆଉ ଏନୋଡ଼ ରହିଲା। ତ କ'ଣ ହେଲା କି ସେ ଯେଉଁ କପର ଥିବ ନା, ଯେଉଁଟା ବିଶୁଦ୍ଧ ସରି ମାନେ ଅପଦ୍ରବ ମିଶା କପର ଥିବ, ସେ କ'ଣ ହେବ କି ଯାଇକି ଚିପକି ଯିବ କାହା ଦେହରେ, କ୍ୟାଥୋଡ଼ ଦେହରେ ଚିପକି ଯିବ, ଏନୋଡ଼ ଦେହରେ ଚିପକି ଯିବ ସେ ଦଣ୍ଡଟା। ଏଇଥିରୁ ଜାଣିପାରୁଥିବ ତାକୁ ଇଲେକ୍ଟ୍ରୋ ମାନେ ଏଇଠି ଦେଖ କନେକ୍ସନ୍ ବି ହେଇଛି, ଇଲେକ୍ଟ୍ରିସିଟି ଫ୍ଲୋ କରୁଛି ଆଉ କ୍ୟାଥୋଡ଼ ଆଉ ଏନୋଡ଼ ପୁରା ଆକ୍ଟିଭ୍ ହେଇକି ଅଛନ୍ତି, ଯାହାଫଳରେ କ'ଣ ହେଉଛି ଯେଉଁ ମିକ୍ସଚର୍ ଅଛି ଅପଦ୍ରବ ସହ କପର ମିଶି ଅଛି ସେମାନେ କ'ଣ ହେଉଛନ୍ତି ଆଟ୍ରାକ୍ଟ ହେଇକି ଯାଉଛନ୍ତି। ଯେଉଁଟା ପଜିଟିଭ୍ ଥିବ ନେଗେଟିଭ୍ ଆଡ଼କୁ ଆଟ୍ରାକ୍ଟ ହେବ, ଆଉ ନେଗେଟିଭ୍ ଥିବ ଯେଉଁଟା ପଜିଟିଭ୍ ଆଡ଼କୁ ଆଟ୍ରାକ୍ଟ ହେବ, ଜାଣିଛୁ ସମସ୍ତେ। ତ ଅମ୍ଳୀକୃତ କପର ସଲଫେଟ୍ ଦ୍ରବଣ, ଏଇ ଯେଉଁ ଦ୍ରବଣଟା ଅଛି କ'ଣ କପର ସଲଫେଟ୍ ଦ୍ରବଣ, କପରଟା ହେଉଛି ଆମେ ଜାଣିଛୁ ତମ୍ବା, ଆଉ ରେଷ୍ଟ ଯେଉଁ ସଲଫେଟ୍ ଦ୍ରବଣ ରହିଲା ଅପଦ୍ରବ ସେସବୁ ତଳେ ବସିଯିବ, ବୁଝିପାରୁଛ। ତ ଏଇ ପ୍ରକାର ଭାବରେ କ'ଣ ବୈଦ୍ୟୁତିକ ବିଶୋଧନ ହୁଏ। ତା'ପରେ ଚାଲ ନେକ୍ସଟ ଦେଖିବା ଯେ ସଂରକ୍ଷଣ, ତମେ ଦେଖିଥିବ ସଂରକ୍ଷଣ ମାନେ କ'ଣ, ତମେ ଗୋଟେ ଘରେ କ'ଣ କଲେ ଲୁହା ଗୋଟେ ଧାତୁ, ତାକୁ କ'ଣ କଲ କି ତମେ ଏମିତି ନର୍ମାଲି ରଖିଦେଲ କିଛି ଦିନ ପାଇଁ ବାହାରେ, ସେଥିରେ ପାଣି
ପବନ ଏମିତି ଲାଗି କ'ଣ ହେଲା କି ସେ ଜାଙ୍କ ଲାଗିଗଲା, ଜାଙ୍କ ଲାଗିଗଲା। ତ ସେ ଯେଉଁ ଜାଙ୍କ ଲାଗିଗଲା ଯେଉଁଟା କହୁଛେ ସେଇଟାକୁ ହିଁ କରୋଜିଅନ୍ କୁହାଯାଏ। ସେଇ ଜାଙ୍କ ଲାଗିବାଟା ସବୁ ଜିନିଷରେ ପ୍ରାୟତଃ ହୁଏ, ଯେମିତି କପରରେ ବାୟୁରେ ଥିବା ଆର୍ଦ୍ର ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି ଆସ୍ତେ ଆସ୍ତେ ଧୂସରିଆ ଉଜ୍ଜଳତା ସୃଷ୍ଟି କରେ, ଲୁହା କଥା ଯେମିତି ମୁଁ ତୁମମାନଙ୍କୁ କହିଲି। ଆଉ କ'ଣ ରୂପାରେ ସେମିତି ବି ହୁଏ, ରାସାୟନିକ ପ୍ରତିକ୍ରିୟା ଘଟିକି ସଲଫାଇଡ଼ରେ ଏକ ଆବରଣ ସୃଷ୍ଟି କରିଦିଏ ରୂପା ଉପରେ। ଏସବୁରୁ କେମିତି ରକ୍ଷା ପାଇବା, ତୁମେ ଗୋଟେ ଏକ୍ସପେରିମେଣ୍ଟ ବି ଏଠି ଦେଖିଥିବ ଯେ ଖାଲି ବାୟୁ ଆଉ ଜଳ ଲାଗିକି ଦେଖିବ ଏଇ ପ୍ରଥମ ଏ ଯେଉଁ ଟ୍ୟୁବ୍ରେ ଅଛି ଏଥିରେ କ'ଣ ଟେଷ୍ଟ ଟ୍ୟୁବ୍ଟାରେ କ'ଣ ହେଇଯିବ ନା କଳଙ୍କି ଲାଗିଯାଇଥିବ, କିନ୍ତୁ ବିରେ ଦେଖିବ ଲାଗିନଥିବ। କାହିଁକି ନା ଏଠି ଦେଖିବ କ'ଣ ରଖିଛି ନା ଜଳ ଅଛି ତଳେ, ତା'ପରେ ତେଲ ଅଛି, ତା'ପରେ ବାୟୁ ଅଛି। ତେଲଟା କ'ଣ କରୁଛି ଯେହେତୁ ହାଲକା, ସେ ଜଳ ଆଉ ବାୟୁ ମଧ୍ୟରେ ଗୋଟେ ବାଉଣ୍ଡ୍ରି ସୃଷ୍ଟି କରୁଛି, ଯାହାଫଳରେ ଏଠି କଳଙ୍କି ଲାଗିବା ପସିବଲ୍ ନୁହଁ। ଜଳ ଆୟୁ ଆଉ ବାୟୁ ଯଦି ଯେଉଁଠି ଦୁଇଟା ଯାକ ଥିବ ତେବେ କ'ଣ ହେବ କି କଳଙ୍କି ଜଲ୍ଦି ଲାଗିଯାଏ, କିନ୍ତୁ ଏଠି ଲାଗିନି କେବଳ ଜଳ ଅଛି ବୋଲି। ତା'ପରେ ଏଠି ଖାଲି ଶୁଷ୍କ ବାୟୁ ଯଦି ରହିଲା ସେଥିରେ କ'ଣ କ୍ୟାଲସିୟମ୍ କ୍ଲୋରାଇଡ଼୍ ଶୁଷ୍କ କାରକ ଯଦି କିଛି ପକାଇଦେଲେ ଆମେ, ତାହେଲେ କ'ଣ ହେବ କି ସେଥିରେ କିଛି କଳଙ୍କି ବା ଜଙ୍କ୍ ଲାଗିବ ନାହିଁ। ତ ଆମେ ଜାଣିଲେ କ'ଣ ଯେ ମାନେ ଜଙ୍କ୍ ଲାଗିବା ପାଇଁ ପବନ ବା ବାୟୁ ଆଉ ଜଳର ମୁଖ୍ୟ ଭୂମିକା ପ୍ରାୟତଃ ଥାଏ। ତାକୁ କେମିତି ପ୍ରିଭେଣ୍ଟ କରିବା, ମାନେ ତାକୁ କେମିତି ସଂରକ୍ଷଣ କରିକି ରଖିପାରିବା, ଦେଖ ତମେ ଏମିତି କରିପାରିବ ଯେ ବିଭିନ୍ନ ପ୍ରକାର ଯେମିତି ତମେ ଦେଖିଥିବ ଲୁହାର କିଛି ଜିନିଷ ରହିଲା କି ତା ଭିତରେ କଲର୍ ଗୋଟେ ପ୍ରକାର ଲଗାଯାଏ, ଦେଖିଥିବ କି ନାହିଁ। ସେଥିରେ କ'ଣ କରାଯାଏ, ଧାତୁର ଧର୍ମର ଉନ୍ନତି ଆଣିବା ପାଇଁ ମିଶ୍ର ଧାତୁର ପ୍ରସ୍ତୁତିକରଣ ମଧ୍ୟ କରାଯାଏ। ଗୋଟେ ଫାର୍ଷ୍ଟ କହିଲି କି ତୁମକୁ ସେଥିରେ କିଛି କଲର୍ ଲଗାହେଲା, ସେକେଣ୍ଡ ଥିଙ୍ଗ ହେଉଛି ଯେମିତି ତମ୍ବା ରହିଛି, ତମ୍ବାଟା ହେଉଛି ଧାତୁ, ତା'ର ଗୋଟେ ମିଶ୍ର ଧାତୁ କରାଯାଏ। ମିଶ୍ର ଧାତୁ କ'ଣ ନା ଯେଉଁଟା ମାନେ ଆଉ ଗୋଟେ ଧାତୁ ସହ ମିଶାଇକି ଏମିତି ଗୋଟେ ଜିନିଷ କରାଯିବ ଯେଉଁଟାକି କ'ଣ କମ୍ ରୋଷ୍ଟିଂ ତା'ର କମ୍ ହେଉଥିବ ବା ଯେଉଁ କରୋଜିଅନ୍ କମ୍ ହେଉଥିବ, ସେଇ ଭାବରେ କ'ଣ କରାଯାଏ ବନାଯାଏ। ଆମେ ଯେମିତିକା କହିବା, ମୁଁ ତୁମକୁ କହିଲି କି ଆମାଲଗାମ୍ ହେଉଛି ଗୋଟେ ମିଶ୍ର ଧାତୁ, କାହାର ପାରଦର। ସେମିତି ତୁମକୁ ମୁଁ କହିଲି କି କ'ଣ ତମ୍ବା ଆଉ ଜିଙ୍କକୁ ଯଦି ମିଶାଇଦେବ ସେଥିରୁ କ'ଣ ହେବ ପିତ୍ତଳ ହେବ। ସେମିତି ଆଉ କ'ଣ ହେବ, ଟିନ୍ ଆଉ ତମ୍ବାକୁ ଯଦି ମୁଁ ମିଶାଇଦେଲି ବ୍ରଞ୍ଜ ହେଲା। ଏଇସବୁ କଲା ମାନେ କ'ଣ ହେବ କି ଏମାନଙ୍କର ଗଳନାଙ୍କ ସବୁ ମାନେ ଅଧିକ ଥାଏ, ଯାହାଫଳରେ କ'ଣ ହୁଏ ନା ତାଙ୍କର କରୋଜିଅନ୍ଟା ଟିକେ କମିଯାଏ। ତା'ପରେ କ'ଣ କରିପାରିବା ଯେ ଆମେ କ'ଣ କରିପାରିବା ନା ସେମାନଙ୍କ ଉପରେ କଲର୍ ଗୋଟେ ପ୍ରକାର ଲେପ ବି ଦିଅନ୍ତି, କ'ଣ କରନ୍ତି ଯେତେବେଳେ ଲୁହା ନିକେଲ ଏବଂ କ୍ରୋମିୟମ୍ ସହ ମିଶେ ସେତେବେଳେ ଷ୍ଟେନ୍ଲେସ୍ ପାଇଥାଉ, ଯାହାକି ଶକ୍ତ ଓ କଳଙ୍କି ଲାଗେ ନାହିଁ, ଯେଉଁଟା ମୁଁ ତୁମକୁ କହିଲି ମିଶ୍ର ଧାତୁ ବିଷୟରେ। ତ ସେଇ ବିଷୟରେ ଲେଖା ହେଇଛି ମିଶ୍ରଣ ମଧ୍ୟ କରିହେବ, ତା ଉପରେ ତୁମେ କିଛି ପ୍ରଲେପ ମଧ୍ୟ ଦେଇପାରିବ ଯାହାଫଳରେ କରୋଜିଅନ୍ଟା କମିପାରିବ। ତା'ପରେ ଚାଲ ନେକ୍ସଟ ଦେଖିବା ଯେ ବିଶୁଦ୍ଧ ସୁନା ଯେଉଁଟା 24 କ୍ୟାରେଟ୍ ସୁନା ଆମେ କହୁଛେ ତାକୁ ମାନେ ସେଇଟା ବହୁତ ନରମ, 24 କ୍ୟାରେଟ୍ର ଗୋଲ୍ଡରେ କିଛି ବନାଯାଏନି ସେମିତି, ଏହାକୁ ଶକ୍ତ କରିବା ପାଇଁ ସବୁବେଳେ କ'ଣ କରାଯାଏ ନା କିଛି ରୂପା ମିଶାଯାଏ, ତାକୁ 22 କ୍ୟାରେଟ୍ କରାଯାଏ, ତା'ପରେ ଯାଇକି କ'ଣ କରାଯାଏ ସେଥିରେ ସୁନା ଗହଣା ବନାଯାଏ। ଯଦି ଆମେ 24 କ୍ୟାରେଟ୍ ସୁନାରେ ବନେଇବା ତାହା ଭାଙ୍ଗିଯିବାର ସମ୍ଭାବନା ବହୁତ ଅଧିକ ଥାଏ, ସେଥିପାଇଁ ସୁନା ସହ 2 ଭାଗ କ'ଣ ରୂପା ମିଶାଯାଏ, ତା'ପରେ ଯାଇକି କ'ଣ ହୁଏ ଆମେ ଗହଣା ତିଆରି କରିପାରୁ। ତେବେ ଏଇଟା ମନେ ରଖିବ 24 କ୍ୟାରେଟ୍ ସୁନାରେ କେବେ ଗହଣା ତିଆରି ହୁଏନି, 22 କ୍ୟାରେଟ୍ ସୁନାରେ ତିଆରି ହୁଏ, ଆଉ 2 ଭାଗ କ'ଣ ମିଶେ ସେଥିରେ ରୂପା ମିଶେ, ବୁଝିପାରିଲ। ତ ତେବେ ଏଇଠି ଦେଖ ତୁମକୁ ଦେଇଛି ଧାତୁ ହେଉଛି ପାରଦ, ଦେଖିଲ ମିଶ୍ର ଧାତୁ କ'ଣ ଆମାଲଗାମ୍ ହେଲା, ଧାତୁ ସେମିତି ତମ୍ବା ଓ ଜିଙ୍କ ଅଛି, ମିଶ୍ର ଧାତୁ କ'ଣ ପିତ୍ତଳ, ଧାତୁ ସେମିତି ମିଶିଲା କ'ଣ ତମ୍ବା ଓ ଟିନ୍ ମିଶିଲା ବ୍ରଞ୍ଜ ହେଲା, ସେମିତି ସିସା ଓ ଟିନ୍ ମିଶିଲା ସୋଲ୍ଡର ହେଲା। ସୋଲ୍ଡର ଜାଣିଥିବ ଯେଉଁ ମାନେ ଦୁଇଟା ତାରକୁ କିମ୍ବା କୌଣସି ଜିନିଷ ଗୋଟେ ଜଏଣ୍ଟ କରିବାରେ ସୋଲ୍ଡର ୟୁଜ୍ କରାଯାଏ, ସୋଲ୍ଡରିଂ କରାଯାଏନି ଶୁଣିଥିବ, ତ ସେଇଟା ସିସା ଓ ଟିନ୍କୁ ମିଶିକି ସେ ମିଶ୍ର ଧାତୁରେ ତିଆରି କରାଯାଇଛି ସୋଲ୍ଡର ତାକୁ କୁହାଯାଏ। ତ ଆମେ କ'ଣ ଶିଖିଲେ ଏସବୁ ବିଷୟରେ ଦେଖ, ତମେ ପ୍ରଥମେ ଦେଖିଲ ଯେ ମୌଳିକ ଗୁଡ଼ିକ ଧାତୁ ଓ ଅଧାତୁ ରୂପରେ ବିଭାଗୀକରଣ ହେଇଛି, ଧାତୁ ଗୁଡ଼ିକର ଔଜଲ୍ୟ ନମନୀୟତା ତନ୍ୟ ଓ
ସେମାନେ କ'ଣ ବିଦ୍ୟୁତ୍ ସୁପରିବାହୀ ତାପ ସୁପରିବାହୀ ହୋଇଥାନ୍ତି। ସାଧାରଣ ତାପମାତ୍ରାରେ ଅଧିକ ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ଥାନ୍ତି। କେବଳ ପାରଦ ହିଁ, ଏଇଟା ମନେ ରଖିବ, କେବଳ ପାରଦ ହିଁ ଯିଏକି ତରଳ ଅବସ୍ଥାରେ ଥାଏ ରୁମ୍ ଟେମ୍ପରେଚରରେ, ଯିଏକି ଧାତୁ ଜାଣିଛ ତାର ଔଜ୍ୱଲ୍ୟ ଅଛି କିନ୍ତୁ ସେ ତରଳ ଅବସ୍ଥାରେ ଥାଏ। ଧାତୁ ଗୁଡ଼ିକ ଅଧାତୁକୁ ଇଲେକ୍ଟ୍ରନ୍ ଦେଇ ଯୁକ୍ତାତ୍ମକ ଆୟନରେ ପରିଣତ ହୁଅନ୍ତି। ମୁଁ ଯେମିତି କହିଲି ଗୋଟେ ନେଗେଟିଭ୍ ଚାର୍ଜକୁ ଯଦି ସେ ଦେଇଦେବ ତାପରେ କ'ଣ ହେବ, ଯୁକ୍ତାତ୍ମକ ଆୟନରେ କାହିଁକିନା ତା'ର ଯେଉଁ ଅର୍ବିଟ୍ରେ ରହିବା କଥା, ଯେମିତି ଦୁଇଟା ରହିବା କଥା ସେଠି ଗୋଟେ ଅଛି, ତା ଏଠି ଯଦି ବଳକା ଆଉ ଗୋଟେ ଥିବ ୟା ପାଖରେ, ଯେମିତି ସିଏଲ୍ ସାଙ୍ଗରେ ଆଇନେ, ସିଏଲ୍ ସାଙ୍ଗରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଥିଲି, ସେ କ'ଣ କଲା କି ଗୋଟେ ଦେଇଦେଲା ତା ପାଖକୁ, ଦେଇଦେଲା ମାତ୍ର କ'ଣ ହେଲା ନା ସିଏ ଯୁକ୍ତାତ୍ମକ ଆୟନ ହେଇପାରିଲା। ଧାତୁ ଗୁଡ଼ିକ ଅମ୍ଳଜାନ ସହ ମିଶି କ୍ଷାରୀୟ ଅକ୍ସାଇଡ଼ ସୃଷ୍ଟି କରନ୍ତି। ଆଲୁମିନିୟମ ଅକ୍ସାଇଡ଼ ଓ ଜିଙ୍କ ଅକ୍ସାଇଡ଼ ଉଭୟ କ୍ଷାରୀୟ ଓ ଅମ୍ଳୀୟ ଅକ୍ସାଇଡ଼ର ଧର୍ମ ପ୍ରଦର୍ଶନ କରନ୍ତି। ଏହାକୁ ଏମ୍ପୋଟେରିକ ଅକ୍ସାଇଡ଼ କୁହାଯାଏ। ତାକୁ କ'ଣ କୁହାଯାଏ, ଏମ୍ପୋଟେରିକ ଅକ୍ସାଇଡ଼ କୁହାଯାଏ। ବିଭିନ୍ନ ଧାତୁ ଗୁଡ଼ିକ ଜଳ ଓ ଲଘୁ ଅମ୍ଳ ସହ ମିଶି ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପ୍ରଦର୍ଶନ କରିଥାନ୍ତି। ଅଧକ୍ରମରେ ସଜାଇ ରଖିବା ପ୍ରତିକ୍ରିୟାଶୀଳ କେତେକ ସାଧାରଣ ଧାତୁକୁ ସକ୍ରିୟତା ଅନୁକ୍ରମ କୁହାଯାଏ। କ'ଣ କୁହାଯାଏ, ସକ୍ରିୟତା ଅନୁକ୍ରମ ବୋଲି କୁହାଯାଏ। ସକ୍ରିୟତା ଅନୁକ୍ରମରେ ଉଜ୍ଜାନ ଉର୍ଦ୍ଧ୍ୱରେ ଥିବା ଧାତୁଗୁଡ଼ିକ, ଉଜ୍ଜାନର ଯେଉଁ ଉପରକୁ ଯେଉଁ ଧାତୁଗୁଡ଼ାକ ଅଛି ସେଗୁଡ଼ାକ ହେଉଛି ଲଘୁ ଅମ୍ଳର ଉଜ୍ଜାନ ଅପସାରଣ କରନ୍ତି। ଧାତୁଗୁଡ଼ିକ ପ୍ରକୃତିରୁ ମୁକ୍ତ ମୌଳିକ କିମ୍ବା ଯୌଗିକ ରୂପରେ ମିଳିଥାନ୍ତି। କ'ଣ କ'ଣ ଭାବରେ ମିଳିଥାନ୍ତି, ମୁକ୍ତ ମୌଳିକ ଆଇଦର ନହେଲେ ଯୌଗିକ ଭାବରେ ମିଳିଥାନ୍ତି। ଅଧିକ କ୍ରିୟାଶୀଳ ଧାତୁ କମ୍ କ୍ରିୟାଶୀଳ ଧାତୁକୁ ତା ଲବଣର ଦ୍ରବଣକୁ ବିସ୍ଥାପନ କରେ। ଧାତୁପିଣ୍ଡରୁ ଧାତୁକୁ ନିଷ୍କାସନ ଏବଂ ପରେ ଶୋଧନ କରି ବ୍ୟବହାର ଯୋଗ୍ୟ କରିବାକୁ ଧାତୁ ନିଷ୍କାସନ ବା ମେଟାଲର୍ଜି କୁହାଯାଏ। କ'ଣ କୁହାଯାଏ, ମେଟାଲର୍ଜି ବା ଧାତୁ ନିଷ୍କାସନ ବୋଲି କୁହାଯାଏ। ଧାତୁ ମିଶ୍ର ଧାତୁ ହେଉଛି ଦୁଇଟି ବା ଦୁଇରୁ ଅଧିକ ସମଜାତୀୟ ଧାତୁକୁ ଯଦି ମିଶାଇକି ଆମେ ବନେଇବା ସେଥିରୁ କ'ଣ ହୁଏ, ମିଶ୍ର ଧାତୁ ତିଆରି ହୁଏ। ଗୋଟିଏ ଅଧାତୁର ମିଶ୍ରଣ ବି ସେଥିରେ ରହିପାରିବ। ଲୁହା ପରି କେତେକ ଧାତୁର ପୃଷ୍ଠ ଅଧିକ ସମୟ ଆର୍ଦ୍ର ବାୟୁର ସଂସ୍ପର୍ଶରେ ଆସିଲେ କ୍ଷତିପ୍ରାପ୍ତ ହୋଇଥାଏ। ଯେମିତି ତୁମକୁ କହିଲି ଲୁହାରେ ମାନେ ଜାଙ୍କ ଲାଗିଯିବା ବା କଳଙ୍କି ଲାଗିଯିବା, ଅଧାତୁର ଧର୍ମ ଧାତୁର ବିପରୀତ ଅଟେ। ସେମାନେ ନମନୀୟ କିମ୍ବା ତନ୍ୟ ନୁହନ୍ତି, ସେମାନେ ତାପ ଓ ବିଦ୍ୟୁତର କୁପରିବାହୀ ଅଟନ୍ତି। କେବଳ ଗ୍ରାଫାଇଟ୍ ବିଦ୍ୟୁତ୍ ପରିବହନ କରେ। ଅଧାତୁଗୁଡ଼ିକ ଲଘୁ ଅମ୍ଳ ସହ କ'ଣ ଉଜ୍ଜାନ ବିସ୍ଥାପନ କରିଥାନ୍ତି। ସେମାନେ ଉଜ୍ଜାନ ସହ ପ୍ରତିକ୍ରିୟା କରି ହାଇଡ୍ରାଇଟ୍ ସୃଷ୍ଟି କରନ୍ତି। ତ ବୁଝିପାରିଲ, ଏଇସବୁ ବିଷୟରେ ଆମେ ଡିଟେଲ୍ସରେ ପଢ଼ିଲେ, ରିଏକ୍ସନ୍ ବିଷୟରେ ତୁମକୁ କହିଲି ଯେ କେମିତି ଧାତୁ ଗୋଟେ ଅଧାତୁ ସାଙ୍ଗରେ ରିଏକ୍ସନ୍ କରୁଛି, ଧାତୁ କେମିତି ଲଘୁ ଅମ୍ଳ ସାଙ୍ଗରେ, ଅଧାତୁ କେମିତି ଲଘୁ ଅମ୍ଳ ସାଙ୍ଗରେ ରିଏକ୍ସନ୍ କରୁଛି, କେମିତି ଆମେ ଧାତୁ ପିଣ୍ଡରୁ କେମିତି ଧାତୁ ଅଲଗା କରୁଛି, ମିଶ୍ର ଧାତୁ କ'ଣ, ଏସବୁ ବିଷୟରେ ଆମେ ଡିସ୍କସନ୍ କଲେ। ତାଙ୍କର କେମିତି ଆୟୋନାଇଜେସନ୍ ହେଉଛି ସେସବୁ ବିଷୟରେ ଜାଣିଲେ, ବିଦ୍ୟୁତ୍ ପ୍ରୟୋଗ କରିକି କେମିତି ଧାତୁ ନିଷ୍କାସନ କରାଯାଉଛି ଏସବୁ ବିଷୟରେ ଜାଣିଲେ, ତ ନେକ୍ସଟ କ୍ଲାସ୍କୁ ଆମେ କ୍ୱେଶ୍ଚନ୍ ଆନ୍ସର୍ ଯାହା ବି ଅଛି ଏଇ ଚାପ୍ଟର୍ରେ ସେସବୁ ଡିସ୍କସନ୍ କରିବା। ତ ତେବେ ପର୍ଯ୍ୟନ୍ତ ଯେଉଁମାନେ ବି ଆମର ଇ ଟ୍ୟୁସନ୍ ଆପ୍ଲିକେସନ୍କୁ ପ୍ଲେ ଷ୍ଟୋର୍ରୁ ଡାଉନଲୋଡ଼୍ କରିନ, ଫଟାଫଟ ସେ ଯାଇକି ସର୍ଚ୍ଚ କର। କ'ଣ ସର୍ଚ୍ଚ କରିବ, ETUSON ସର୍ଚ୍ଚ କରିବ, ଯାଇକି ପ୍ଲେ ଷ୍ଟୋର୍ରେ ଡାଉନଲୋଡ଼୍ କରିନେବ। କାହିଁକିନା ସେଠି ତୁମେ କେବଳ ଭିଡ଼ିଓ ଲେକ୍ଚର୍ସ ନୁହଁ, ତା ସାଙ୍ଗରେ କ୍ୱେଶ୍ଚିନ୍ ଆନ୍ସର୍ସ, ମନ୍ଥଲି ଟେଷ୍ଟ ଆଉ ଷ୍ଟଡି ମେଟେରିଆଲ ସବୁ ଜିନିଷ ପାଇବ। ତୁମର ଯେହେତୁ ବୋର୍ଡ଼ ଏକ୍ଜାମ୍ ଆସୁଛି ତେବେ ଡେରି ନକରି, ଯେହେତୁ ଫ୍ରିରେ ଏତେ ସାରା ଭଲ କ୍ୱାଲିଟି ଏଜୁକେସନ୍ ତୁମେମାନେ ପାଇପାରୁଛ, ତାକୁ ଡେରି ନକରି ସମସ୍ତେ ଯାଇକି ଡାଉନଲୋଡ଼୍ କର ଆଉ ଦେଖ। ଆଉ ଯେଉଁମାନେ ବି ଏଠି ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରିନ ଆମ ଚ୍ୟାନେଲ୍କୁ, ଫଟାଫଟ ସବସ୍କ୍ରାଇବ୍ କରିନିଅ, ଲାଇକ୍ କର। ଆଉ ତୁମର ଯଦି ବି କିଛି ଡାଉଟ୍ ରହିଛି ରିଗାର୍ଡିଂ ଦିସ୍ ଚାପ୍ଟର୍ ଏଣ୍ଡ ଅନାଦର ଚାପ୍ଟର୍, ତୁମେମାନେ କମେଣ୍ଟରେ ଆମକୁ ଜଣାଇ ପାରିବ। ତୁମ ସାଙ୍ଗମାନଙ୍କୁ ବି ମଧ୍ୟ ସେୟାର କର, ଯାହାଫଳରେ ସେମାନେ ବି ଜାଣିପାରିବେ ଯେ ଏମିତି ଗୋଟେ ପ୍ଲାଟଫର୍ମ ଅଛି ଯେଉଁଠି ସେମାନେ ଫ୍ରି ଏଜୁକେସନ୍ ପାଇପାରିବେ। ତ ତେବେ ପର୍ଯ୍ୟନ୍ତ ଥ୍ୟାଙ୍କ ୟୁ, ବାଏ।